ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓ ସହିତ। ଆଜି ଆମେ ଜାଣିବା କମ୍ପ୍ୟୁଟର ସିଷ୍ଟମରେ ଅପରେଟିଂ ସିଷ୍ଟମର ଭୂମିକା କ'ଣ ରହିଥାଏ ଏବଂ ଅପରେଟିଂ ସିଷ୍ଟମ କ'ଣ ହୋଇଥାଏ ଏବଂ ଏହା କେତେ ପ୍ରକାର ରହିଥାଏ। ଆଜି ଏ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନ କରି। ଅପରେଟିଂ ସିଷ୍ଟମ ଏପରି ଏକ ସଫ୍ଟୱେୟାର, ଯାହା କମ୍ପ୍ୟୁଟରର ହାର୍ଡୱେୟାର ଏବଂ ସଫ୍ଟୱେୟାର ମଧ୍ୟରେ ସମସ୍ତ କାମକୁ ସଠିକ୍ ଭାବରେ ସଞ୍ଚାଳିତ କରିଥାଏ। ଅପରେଟିଂ ସିଷ୍ଟମ ଏପରି ଏକ ସଫ୍ଟୱେୟାର, ଯାହା ୟୁଜର ଏବଂ କମ୍ପ୍ୟୁଟର ମଧ୍ୟରେ ଏକ ଇଣ୍ଟରଫେସ୍ ପ୍ରଦାନ କରିଥାଏ, ଯାହାଦ୍ୱାରା ୟୁଜରକୁ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଆଉ ମଧ୍ୟ ଏହି ସୁବିଧା ହୋଇଥାଏ କି ୟୁଜରକୁ କମ୍ପ୍ୟୁଟରର ଭାଷା ବୁଝିବା କିଛି ଆବଶ୍ୟକତା ପଡ଼ିନଥାଏ। ସମସ୍ତ କମ୍ପ୍ୟୁଟରକୁ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ହେଲେ ଏବଂ ଅନ୍ୟ ଆପ୍ଲିକେସନ୍ ମାନଙ୍କୁ ସଠିକ୍ ଭାବରେ ରନ୍ କରିବାକୁ ହେଲେ ଓଏସ୍ର ଆବଶ୍ୟକତା ନିହାତି ଏବଂ ଓଏସ୍ର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେମିତିକି chrome, games, MS ward, Adobe Photoshop, ସମସ୍ତ ଆପ୍ଲିକେସନ୍ ସଠିକ୍ ଭାବରେ କାର୍ଯ୍ୟ କରିପାରିଥାନ୍ତି ଅପରେଟିଂ ସାହାଯ୍ୟରେ ଏବଂ ଏମାନେ ଏମାନଙ୍କର ରୋଲ୍ ସଠିକ୍ ଭାବରେ ସମ୍ପୂର୍ଣ୍ଣ କରିଥାନ୍ତି। ଏହା କେବଳ ସମ୍ଭବ ଅପରେଟିଂ ସିଷ୍ଟମ ଦ୍ୱାରା। ବିନା ଅପରେଟିଂ ସିଷ୍ଟମ ଦ୍ୱାରା ଓଏସ୍ର ବିନା ଅପରେଟିଂ ସିଷ୍ଟମ ଦ୍ୱାରା କମ୍ପ୍ୟୁଟରର କୌଣସି ଅସ୍ତିତ୍ୱ ନଥାଏ। କମ୍ପ୍ୟୁଟର ବେକାର। କମ୍ପ୍ୟୁଟରର ଅପରେଟିଂ ସିଷ୍ଟମ ବହୁତ ସାରା ଛୋଟ ଛୋଟ ପ୍ରୋଗ୍ରାମ ଗୁଡ଼ିକୁ ନେଇକି ଓଏସ୍ ତିଆରି ହୋଇଥାଏ, ଅପରେଟିଂ ସିଷ୍ଟମ ତିଆରି ହୋଇଥାଏ ଏବଂ ଏହା ଆମର ଷ୍ଟୋରେଜ୍ ଡିଭାଇସ୍ରେ ଇନଷ୍ଟଲେସନ୍ କରାଯାଇଥାଏ ଏବଂ ଷ୍ଟୋରେଜ୍ ଡିଭାଇସ୍ରେ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରତ କରିଥାଏ। କମ୍ପ୍ୟୁଟରରେ ଥିବା ସମସ୍ତ ହାର୍ଡ଼ୱେୟାର ନିଜେ ନିଜର କ୍ଷମତା ଦ୍ୱାରା କୌଣସି କାର୍ଯ୍ୟ କରିପାରିନଥାନ୍ତି ଏବଂ ନିଜେ ନିଜର କ୍ଷମତା ଦ୍ୱାରା କୌଣସି କାମ ନିଜ ନିଜ ଭିତରେ ଇଣ୍ଟରାକ୍ଟ ମଧ୍ୟ କରିପାରିନଥାନ୍ତି। ସେଥିପାଇଁ ଇଲେକ୍ଟ୍ରୋନିକ୍ସ ଦ୍ୱାରା, ଇଲେକ୍ଟ୍ରୋନିକ୍ସ ସିଗ୍ନାଲ ଦ୍ୱାରା, ଅପରେଟିଂ ସିଷ୍ଟମ ଦ୍ୱାରା ଏହା ପରସ୍ପର ସହ କମ୍ୟୁନିକେଟ୍ କରି ଏକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ କରିପାରିଥାନ୍ତି। ଅପରେଟିଂ ସିଷ୍ଟମ କମ୍ପ୍ୟୁଟରରେ ଲୋଡ୍ ହୋଇଥିବା ପ୍ରଥମ ପ୍ରୋଗ୍ରାମ ହୋଇଥାଏ, ଯାହା ଦ୍ୱାରା କମ୍ପ୍ୟୁଟର ହାର୍ଡ଼ୱେୟାର ଏବଂ ସଫ୍ଟୱେୟାର ମଧ୍ୟରେ ଅପରେଟିଂ ସିଷ୍ଟମ ବ୍ରିଜ୍ ପରି କାମ କରିଥାଏ, ଯାହାଦ୍ୱାରା ଏଥିରେ ବ୍ୟବହୃତ ହେଉଥିବା ସମସ୍ତ କମ୍ପ୍ୟୁଟର ହାର୍ଡ଼ୱେୟାର ପରସ୍ପର ସହ ସଠିକ୍ ଭାବରେ କମ୍ୟୁନିକେଟ୍ କରି ପରସ୍ପର ସହ ମଧ୍ୟରେ କାର୍ଯ୍ୟ କରିପାରିଥାନ୍ତି। ଅପରେଟିଂ ସିଷ୍ଟମ ବହୁତ ସାରା ରହିଥାଏ, କିନ୍ତୁ ଏମାନଙ୍କର କାର୍ଯ୍ୟ ଗୋଟିଏ ପ୍ରକାର ରହିଥାଏ। ଏହା ପରସ୍ପର ସହ କମ୍ୟୁନିକେଟ୍ କରିକି କାର୍ଯ୍ୟ କରିଥାନ୍ତି ଏବଂ ହାର୍ଡ଼ୱେୟାରକୁ ମ୍ୟାନେଜ କରିବା ହେଉଛି ୟାଙ୍କର ପ୍ରଥମ କାର୍ଯ୍ୟ। ଏପର୍ଯ୍ୟନ୍ତ ଆମେ ଜାଣିଥିବା ସମସ୍ତ ପ୍ରମୁଖ ଅପରେଟିଂ ସିଷ୍ଟମ ଗୁଡ଼ିକ ହେଉଛି ୱିଣ୍ଡୋଜ୍ ଓଏସ୍, ମ୍ୟାକ୍ ଓଏସ୍, ଆଇଓଏସ୍, ଲାଇନକ୍ସ, ଉବନ୍ତୁ ଏବଂ ଏମ୍ଏସ୍ ଡସ୍, ସାଇମ୍ବିଆନ ଓଏସ୍। ଆମେ ଏଇ ସମସ୍ତ ଅପରେଟିଂ ସିଷ୍ଟମ ଗୁଡ଼ିକ ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛନ୍ତି। ଏବେ ଆମେ ଜାଣିବା ଅପରେଟିଂ ସିଷ୍ଟମ କିପରି ଭାବେ କାର୍ଯ୍ୟ କରିଥାଏ। ଅପରେଟିଂ ସିଷ୍ଟମ ହେଉଛି କମ୍ପ୍ୟୁଟର ସିଷ୍ଟମର ସବୁଠାରୁ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଯାହାଦ୍ୱାରା ଆମେ ଏଥିରେ ସାଧାରଣ ଏବଂ ମହତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆମେ ଏଥିରେ କରିପାରିଥାନ୍ତି। ଯେମିତିକି କିବୋର୍ଡରେ ଇନପୁଟ୍ ହେଉଥିବା ସମସ୍ତ ୱାର୍ଡକୁ ବୁଝିବା ଏବଂ ଆଉଟପୁଟ୍ ଦ୍ୱାରା ଆମକୁ ଦର୍ଶାଇବା, ଏହାଦ୍ୱାରା ହାର୍ଡ ଡିସ୍କ ଫାଇଲରେ ଡାଇରେକ୍ଟୋରିକୁ ମ୍ୟାନେଜ କରିବା, ଏହା ସହିତ କମ୍ପ୍ୟୁଟରର ସମସ୍ତ କମ୍ପୋନେଣ୍ଟକୁ ପରସ୍ପର ସହ କମ୍ୟୁନିକେଟ୍ କରିବା, ଏହା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ କରିଥାଏ। କରିବା ପାଇଁ ଏହା ସକ୍ଷମ ମଧ୍ୟ ହୋଇଥାଏ। ଯେମିତିକି ପ୍ରଥମେ ଆସୁଛି memory management. Memory management, primary memory କିମ୍ବା ମେନ୍ ମେମୋରିକୁ ଆମେ ମେମୋରି ମ୍ୟାନେଜମେଣ୍ଟ କହିଥାଉ। ଏହା ଥିଲା ଅପରେଟିଂ ସିଷ୍ଟମ କ'ଣ, ଏହା କିପରି ଭାବେ କାର୍ଯ୍ୟ କରିଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଏବଂ କମେଣ୍ଟରେ ଜଣାଇବେ। ଯଦି କିଛି ବି ଡାଉଟ୍ ରହିଥାଏ, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ ଏକ ନ୍ୟୁ ଟପିକ୍ ସହିତ ଦେଖା ହବ।